ବାଲିଅନ୍ତାରେ ଯେଉଁ ଇନସିଡେଣ୍ଟ ଘଟିଥିଲା ତାହା ସାରା ଓଡ଼ିଶା ରାଜ୍ୟକୁ ମର୍ମାହତ କରିଛି। ଯେଉଁଥିରେ ସେ ଝିଅଟାର ପ୍ରତିକ୍ରିୟା ଆସିଛି ଯେ ସେ ଗାଡ଼ି ଚଲେଇକି ଯାଉଥିଲା ତା ପଛରୁ ସେ ପିଟି ଯାଇଛି। ଯଦି ପୋଲିସ ପ୍ରଶାସନ ତାକୁ ତଦନ୍ତ କରୁଛି ସେ ଝିଅର ଆଗେ ଡ୍ରାଇଭିଂ ଲାଇସେନ୍ସ ଦେଖୁ। କାହିଁକିନା 90% ଆକ୍ସିଡେଣ୍ଟର କାରଣ ହେଉଛି ଲେଡ଼ିଜ୍ଙ୍କର। ସିଏ ଭଲସେ ଗାଡ଼ି ଚଲା ଶିଖିନାହାନ୍ତି। ସିଏ ଏମିତି ଭାବରେ ତାଙ୍କ ଯେଉଁ ଡ୍ରେସ୍ କୋଡ୍ ହେଉଛି ଯେ ମୁହଁରେ ପୁରା ବାନ୍ଧିକି ସିଏ ପୁରା ଯଦି ବା ତମ ପ୍ରତି କିଛି ସେ ଭୁଲ କରିଥିଲା, ତମକୁ ଫଲୋ କରିଥିଲା କି ତମକୁ ଆକ୍ସିଡେଣ୍ଟ କରିଦେଇଥିଲା, ତାପରେ ବି ତମେ ଆଜିକାଲି ମୋବାଇଲ ସମିତିଙ୍କ ପାଖରେ ରହୁଛି। ମୋବାଇଲକୁ ତମେ ଭିଡ଼ିଓ କରିଥାନ୍ତ, ତାପରେ ଜନସାଧାରଣଙ୍କୁ ଦେଖାଇଥାନ୍ତ, ପୋଲିସ କତିକି ଯାଇଥାନ୍ତ, ତାପରେ କିଛି ପଦକ୍ଷେପ ନିଆହେଇଥାନ୍ତା। ତମେ ନିଜେ ତମେ ବି କିଛି କଲନି। ସେ ଲୋକଙ୍କୁ ଦ୍ୱାରା ତମେ ତାଙ୍କୁ ମାଡ଼ ମରାଇଲ, ତାକୁ ଇଭିନ୍ ତାକୁ ମର୍ଡ଼ର ବି କରିଦେଲ। ଏହି ଯେଉଁ ଇନସିଡେଣ୍ଟରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ଉପରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ହେଉ, କଡ଼ାରୁ କଡ଼ା ଆଇନର ବ୍ୟବଧାନ ହେଉ, ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ। ଏହି ଆମ ଓଡ଼ିଶା ସରକାର ଆଉ ପୋଲିସ ପ୍ରଶାସନଙ୍କ ଉପରେ ଇଏ ଆମର ବିଶ୍ୱାସ ଅଛି।